ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଯେଉଁ 8ଟା ଯୋଜନା ବିଷୟରେ କହିବି, ଏ 8ଟି ଯୋଜନା ଆପଣମାନଙ୍କୁ ବହୁତ ସାହାଯ୍ୟ ହେବ ଏବଂ ଆପଣଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଏହା ହେଉଛି ବିଜେପିର ସଂକଳ୍ପ ଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ 1 ନମ୍ବରରେ ଆମେ PM ଆବାସ ଯୋଜନାରେ 15 ଲକ୍ଷ ଘର ତିଆରି କରି ଗୃହହୀନଙ୍କୁ ଯୋଗାଇବୁ ଏବଂ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରି 40,000 ସର୍ବସାଧାରଣ ସ୍ଥାନରେ ଏବଂ 24 ଲକ୍ଷ ଗୃହକର୍ତ୍ତାଙ୍କୁ ଜଳ ଯୋଗାଣ କରିବୁ। ଏହା ହେଉଛି ପ୍ରଥମ। ଚାଲନ୍ତୁ ଦ୍ୱିତୀୟଟା ଦେଖିବା। ଦ୍ୱିତୀୟ ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଆମେ ପେନ୍ସନ୍ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3,000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରିବୁ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗଙ୍କୁ ଏବଂ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3,500 ଟଙ୍କା ପେନ୍ସନ୍ କରିବୁ। ଏହା ହେଉଛି ଦ୍ୱିତୀୟ ଗଲା। ତାପରେ ତୃତୀୟ, ଆମେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ଥିବା 1,50,000 ଖାଲି ପଦବୀ ସ୍ୱଚ୍ଛ ଓ ନିୟମ ଅନୁସାରେ ପୂରଣ କରିବା ଓ ପ୍ରଥମ 2 ବର୍ଷ ଭିତରେ 25,000 ପଦବୀ ପୂରଣ କରିବୁ। ଏହି ପଦବୀ ପୂରଣ OBC ଓ EWS ବର୍ଗକୁ ଅଗ୍ରାଧିକାର ଦେବୁ। ଏହା ହେଉଛି 3 ନମ୍ବର। ତାପରେ 4 ନମ୍ବରରେ ପ୍ରତ୍ୟେକ ମତ୍ସ୍ୟଜୀବୀକୁ ଅଣ ଉତ୍ପାଦନ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବୁ ଏବଂ ମତ୍ସ୍ୟଜୀବୀ ବନ୍ଦରରେ ନବୀକରଣ ଓ ଶୀତଳ ଭଣ୍ଡାର ସ୍ଥାପନ, ମତ୍ସ୍ୟ ଚାଷ ପାଇଁ ପ୍ରକ୍ରିୟାକରଣ ଗୃହ ସ୍ଥାପନ କରି ମତ୍ସ୍ୟଶିଳ୍ପରେ ବିପ୍ଳବିକ ପରିବର୍ତ୍ତନ କରିବୁ। ଏହା ଗଲା 4 ନମ୍ବର। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଆମେ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ ଓ ଏଥିପାଇଁ ଆମେ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ସୃଷ୍ଟି କରି ଉତ୍ପାଦିତ ସାମଗ୍ରୀ ବିପଣନ ଓ ସୁବିଧା ପ୍ରଦାନ ଏବଂ ପ୍ରୋତ୍ସାହନ ସହ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାକୁ ସୁବିଧା ପ୍ରଦାନ କରିବୁ। ଏହି ଥିଲା 5 ନମ୍ବର। ତାପରେ ଆମେ ଆଗକୁ ବଢ଼ିବା। 6 ନମ୍ବରଟା କ'ଣ ଦେଖିବା। 6 ନମ୍ବର ଅଛି ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ତାପରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଧାର୍ଯ୍ୟ କରିବୁ ଓ DBT ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କ ଅର୍ଥ ହସ୍ତାନ୍ତର କରାଯିବ। ତାଙ୍କ 48 ଘଣ୍ଟା ଭିତରେ ପଇସା ଲାଗିଯିବ। ତାପରେ କୌଣସି କଟଣି ଜଟଣି ନାହିଁ। ବର୍ତ୍ତମାନ ଯେମିତି କାଟୁଥିଲେ ଧାନ, ତା କାଟିବେନି। କେଉଁଠି ଗୋଟେ ଜାଗାର 5 କିଲୋ, 6 କିଲୋ, 7 କିଲୋ ଲେଖା କାଟି ଦେଉଛନ୍ତି, ସେ ଆଉ ହେବନି। ତାପରେ ନମ୍ବର ତଳେ ଦେଖିପାରୁଥିବା ଆମେ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଆରମ୍ଭ କରି ଏହା ମାଧ୍ୟମରେ କେନ୍ଦୁପତ୍ରକାରୀ ପିଛା 2 ଟଙ୍କାରେ ବିକ୍ରି କରିବୁ ଓ କେନ୍ଦୁପତ୍ର ତୋଳାଳିଙ୍କୁ 35 ଟଙ୍କା ଲେଖା ଦେବୁ। ଏହା ହେଉଛି ଯେଉଁମାନେ କେନ୍ଦୁପତ୍ର ଚାଷ କରୁଛନ୍ତି ବା କେନ୍ଦୁପତ୍ରରୁ ବିଡ଼ି ବନାଉଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ବନାଉନାହାନ୍ତି ସେମାନଙ୍କ ପାଇଁ ନୁହେଁ ଏଇଟା। ତାପରେ ଲାଷ୍ଟରେ ଅଛି ଆମେ ବିଦ୍ୟାଳୟଗୁଡ଼ିକ ଡ୍ରପ୍ ଆଉଟ୍ ରୋକିବା ପାଇଁ ପ୍ରତ୍ୟେକ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5,000 ଟଙ୍କା ସହାୟତା ରାଶି ଦେବୁ। ଏହା ଥିଲା ସମସ୍ତଙ୍କ ପାଇଁ ଯୋଜନା, ଯେଉଁ ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।